ସବୁ ସୁଭଦ୍ରା କଣ ଶ୍ରୀମନ୍ଦିରରେ ରହନ୍ତି, ସବୁ ସୁଭଦ୍ରା କଣ ରତ୍ନ ପଲଙ୍କରେ ଶୁଅନ୍ତି, ସବୁ ସୁଭଦ୍ରାଙ୍କ ପାଇଁ କଣ ଷାଠିଏ ପୌଟି ବଢ଼ା ହୁଏ ନା? ସବୁ ସୁଭଦ୍ରାଙ୍କ ଆଖିରୁ ଲୁହ ଝରିଲେ ଜଗନ୍ନାଥ ବଳଭଦ୍ର ବିବ୍ରତ ହୋଇପଡ଼ନ୍ତି। ସବୁ ସୁଭଦ୍ରାଙ୍କ ପାଇଁ ବି ଅର୍ଜୁନଙ୍କ ଗାଣ୍ଡିବ ଉଠେନି। ଦେଖୁନାହାନ୍ତି, ଇଏ ବି ଜଣେ ସୁଭଦ୍ରା, ୟାଙ୍କର ବି ମନ ଅଛି, ଆଖିରେ ଆଖିରେ ସ୍ୱପ୍ନ ଅଛି, ଯିଏ ଚାହାନ୍ତି ସପନରେ ଉଡ଼ି ବୁଲିବାକୁ, ବଗିଚାର ସବୁ ଫୁଲକୁ ଅଣ୍ଟିରେ ତୁଳି ଧରିବାକୁ। ହେଲେ ସମୟ ରୂପକ ଅଜଗର ସବୁ ଶେଷ କରିଦେଇଛି, ସେଇଥିପାଇଁ ତ ଏବେ ରାଜ ମୁଖିଆଙ୍କୁ ଗୁହାରି କରିଛନ୍ତି ବାଲେଶ୍ୱରର ଏହି କୁନି ଝିଅ ସୁଭଦ୍ରା ପଣ୍ଡା। ମୁଖ୍ୟମନ୍ତ୍ରୀ ସାର୍, ଭୂମିଷ୍ଠ ପ୍ରଣାମ। ମୁଁ ସୁଭଦ୍ରା ପଣ୍ଡା, ଆଶା ଓ ଭରସାରେ ଆପଣଙ୍କ ସାହାଯ୍ୟକୁ ଅପେକ୍ଷା କରିଛି। ମୁଁ ବଡ଼ ହେବା ପରେ ଜାଣିଲି ମୋତେ ମୋ ବାପା ପାଳିଛନ୍ତି। ମୁଁ 21 ଦିନର ହୋଇଥିଲା ବେଳେ ମୋତେ ଆଣି ସେ ପାଳିଥିଲେ। ମୋର ପ୍ରକୃତ ମା ବାପା କିଏ ମୁଁ ଜାଣିନି। ଘର ପାଖ ଲୋକଙ୍କଠୁ ଶୁଣିଲି ଯେ ମୁଁ କଣ୍ଡରା ଜାତିର ଛୁଆ ଥିଲି। ମୋ ବାପାଙ୍କ ବ୍ରାହ୍ମଣ କୁଟୁମ୍ବମାନେ ମୋତେ ସେମାନଙ୍କ ଘରେ ପୁରାଇ ଦିଅନ୍ତି ନାହିଁ। ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା ବେଳେ ପାଳିତ ଦିନମଜୁରିଆ ବାପା ରୋଗକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ, ଆଉ ମାଆଙ୍କର ଦୀର୍ଘ 8 ବର୍ଷ ହେଲା ମାନସିକ ଅବସ୍ଥା ଠିକ୍ ନାହିଁ। ସରକାରଙ୍କ ତରଫରୁ ଯେଉଁ 500 ଟଙ୍କା ବିଧବା ଭତ୍ତା ଓ ଚାଉଳ ମିଳେ ସେଥିରେ ଆମେ ଚଳୁ। ମୁଣ୍ଡ ଗୁଞ୍ଜିବା ପାଇଁ ବାପା ତିଆରି କରିଯାଇଥିବା ଗୋଟିଏ କୋଠରୀ ବିଶିଷ୍ଟ ଆଜବେଷ୍ଟେସ୍ ଘର ହିଁ ସମ୍ବଳ। ଏବେ ଭଲରେ 2 ମୁଠା ଖାଇବାକୁ ମିଳୁନଥିଲା ବେଳେ ମା ପାଇଁ ଔଷଧ କିଣା ଓ ପାଠପଢ଼ା ଏକ ପ୍ରକାର ସ୍ୱପ୍ନ ପାଲଟିଛି। ଏତେ ବଡ଼ ଦୁନିଆରେ କେମିତି ବଞ୍ଚିବି, ଖୁସି ଆଶା ନାହିଁ। ବଞ୍ଚିବା ପାଇଁ ଓ ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବାକୁ ଇଚ୍ଛା ରଖିଛି। ଟ୍ୟୁସନ୍ ସାର୍ ମୋତେ ସାହସ ଦେଉଛନ୍ତି, ତଥାପି ସାର୍ ମୋର ସାହସ ପାଉନି। ମୋ ଚାରିପାଖ ଅନ୍ଧାର ଦିଶୁଛି, ଜୀବନରେ ଅଳି ଅଝଟ କ'ଣ ଜାଣିନି। ଶେଷ ଆଶା ଭରସା ଭାବେ ଆପଣଙ୍କୁ ଏ ଚିଠି ମାଧ୍ୟମରେ ଜଣାଉଛି। ମୁଁ ପାଠ ପଢ଼ିବାକୁ ଚାହେଁ ଏବଂ ମାଆଙ୍କ ଚିକିତ୍ସା କରିବାକୁ ଚାହେଁ, ଦୁନିଆ ଦେଖିବାକୁ ଚାହେଁ। ରୋଗିଣା ମାଆଙ୍କୁ ନେଇ ଆଉ ଲଢ଼ି ପାରୁନି, ମୋତେ ବଞ୍ଚାନ୍ତୁ ସାର୍, ମୁଁ ବଞ୍ଚିବାକୁ ଚାହେଁ। ପ୍ରକୃତରେ ସୁଭଦ୍ରାଙ୍କ ଲୁହର ଓଜନ ଲୁହାଠାରୁ ବି ଭାରି। ସଂସାର ବୋଝକୁ ବୋହି ଚାଲିବାରେ ଅସମର୍ଥ ହେଉଥିବାରୁ ଏବେ ସରକାରଙ୍କୁ ଗୁହାରି ଜଣାଇଛନ୍ତି ସୁଭଦ୍ରା। ହେଲେ 22 ବର୍ଷ ଧରି ରାଜ୍ୟରେ ସ୍ଥିର ସରକାର ରହିବା ପରେ ବି ସାମାନ୍ୟ ଶିକ୍ଷା ପାଇଁ ନ୍ୟାୟ ଭିକ୍ଷା କରିବାକୁ ପଡ଼ୁଛି। ସରକାରୀ ବାବୁମାନଙ୍କର ନଜର ଏଯାଏଁ କ'ଣ ସୁଭଦ୍ରାଙ୍କ ଉପରେ ପଡ଼ିନି? ସବୁଠୁ ବଡ଼ ସେହି ଲୋକମାନେ ଯେଉଁମାନେ 21ଶ ଶତାବ୍ଦୀରେ ଜାତିବାଦ ରାକ୍ଷସକୁ ପ୍ରୋତ୍ସାହନ ଦେଇ ମଣିଷ ମଣିଷମାନଙ୍କ ମଧ୍ୟରେ ପ୍ରଭେଦ ସୃଷ୍ଟି କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସୁଭଦ୍ରାଙ୍କ ଡାକ ଶୁଣିବା ଦରକାର, ଆଉ ତାଙ୍କ ଭିତରେ ଲୁଚି ରହିଥିବା ସେହି ଇଚ୍ଛାର ପକ୍ଷୀକୁ ଡେଣା ଦେଇ ବଢ଼ିବା ଉଡ଼ିବାର ଝୁଙ୍କୁକୁ ଗତି ଦେଇ 5 ଲୋକରେ 1 କରାଇବାରେ ସାହାଯ୍ୟ କରିବା ଦରକାର। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହ ସଞ୍ଜୟ ମହାଳିକ, ଅର୍ଗସ୍ ନ୍ୟୁଜ୍।